ଭ୍ୟାକ୍ସିନ୍ ତ ନିଶ୍ଚିତ ତ୍ୱରାନ୍ୱିତ ହଉଛି, ଭ୍ୟାକ୍ସିନ୍ ଦିଆଯିବ। ଭ୍ୟାକ୍ସିନ୍ ଆଗକୁ ଗୋଟେ 2 ମାସ 4 ମାସ ଭିତରେ ଯେତେ ଅଧିକ ଆପଣ ଭ୍ୟାକ୍ସିନ୍ ଦେଇପାରିବେ ସେତେ ବି ଭଲ। ଆଉ ଯଦି ଆଉ ଗୋଟେ କଥା ମୁଁ କହୁଛି ଏଠି, ଯେ ଭ୍ୟାକ୍ସିନ୍ ଦେଲା ପରେ ବି ଯଦି ଭାବୁଛନ୍ତି ଯେ କାହାକୁ ହବ ନାହିଁ, କାହିଁକିନା 20-30% ଲୋକଙ୍କୁ ହେବାର ଚାନ୍ସ ଅଛି, କିନ୍ତୁ ଆମେ ଗୋଟେ ବ୍ରିଜ୍ କ୍ରିଏଟ୍ କରିପାରିବା, ଆମେ ଗୋଟେ ଡ୍ୟାମ୍ ବାନ୍ଧି ପାରିବା କରୋନା ଆଉ ଲୋକଙ୍କ ଭିତରେ, ଯୋଉଥିରେ କି ଆମକୁ କୌଣସି ପ୍ରକାରେ ଆମେ କରୋନାର କିଛି ଗୋଟେ ବାଡ଼ ପକେଇ ପାରିବା। ତା ମତଲବ ନୁହଁ ଯେ କରୋନା ପୁରା ଭାବେ ପଳେଇଗଲା। କରୋନା ଯୋଉ ପର୍ଯ୍ୟନ୍ତ ଗୋଟିଏ ବି କେସ୍ ବାହାରୁଛି, ଆପଣ ଭାବନ୍ତୁ ଯେ ସିଏ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ସିଏ ପହଞ୍ଚେଇ ପାରିବ ତାର ଇନଫେକ୍ସନ ଯୋଉ ସଂକ୍ରମଣ।